ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 28 ତାରିଖ, ଶନିବାର। ଆଜି ଶନିବାରରେ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ? ଶିବାନୀ ଗଣନାଟ୍ୟ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ, ମାନେ ମାର୍ଚ୍ଚ 28ରୁ 31 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ମର୍ଯ୍ୟାଦାପୁର, ଯାଜପୁରରେ। ଆଜି ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ନାଟକ ରଜ ସୁନ୍ଦରୀ କି ସଜ ସୁନ୍ଦର। ତିରିମଲ୍ଲ, ଜଟଣୀ, ଖୋର୍ଦ୍ଧାରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ, ମାନେ ମାର୍ଚ୍ଚ 28ରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରା ରଙ୍ଗମହଲ ତାର ନାଟକ ମଞ୍ଚସ୍ଥ କରିବ। ଆଜିର ନାଟକ ଦରିଆ କୂଳର ଦରଦୀବନ। ବାବାର ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଆଜିଠାରୁ ଯାତ୍ରା ଧଉଳି ତାର ନାଟକ ମଞ୍ଚସ୍ଥ କରିବ 31 ତାରିଖ ପର୍ଯ୍ୟନ୍ତ। ଆଜି ପ୍ରଥମ ରଜନୀ ନାଟକ କିଏ କାନ୍ଦେ ନାହିଁ ହାତ ଟେକ। ତିଆଡ଼ି ସାହି, ତିଆଡ଼ି, ଭଦ୍ରକରେ ଆଜିଠାରୁ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ତାର ନାଟକ ମଞ୍ଚ। ପ୍ରଥମ ରଜନୀ ନାଟକ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଏମିତି ବିଚାର କେବେ ଦେଖିନି। ପାଟରଙ୍ଗା, ଯାଜପୁର ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 28ରୁ 30 ତାରିଖ ପର୍ଯ୍ୟନ୍ତ ପାର୍ବତୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। ଆଜି ପାର୍ବତୀ ଗଣନାଟ୍ୟ ପ୍ରଥମ ରଜନୀ ନାଟକ ତୋ ପାଇଁ ବଡ଼ଦାଣ୍ଡ ମନା। ବରି ମାର୍କଣା, ବାଲେଶ୍ୱରରେ 28ରୁ 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜନୀ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ସୁଆଙ୍ଗ ଏମ୍ସ ହସ୍ପିଟାଲ ପାଖ ଭୁବନେଶ୍ୱରରେ ଯାତ୍ରା ସ୍ୱପ୍ନମହଲ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ଆଜିର ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ବରି ମାର୍କଣା, ବାଲେଶ୍ୱରରେ ଆଜିଠାରୁ ନାଟ୍ୟମଣ୍ଡପ ତାର ନାଟକ ମଞ୍ଚସ୍ଥ କରିବ 3 ଦିନ ଧରି, 28, 29, 30। ଆଜିର ନାଟକ ମଣିମା ଶୁଣମା ହେଉ ଗରିବ ଡାକ। ପେଣ୍ଠ ବାଲିକୁଦା, ବଛରାଇ, କେନ୍ଦ୍ରାପଡ଼ାରେ ମାର୍ଚ୍ଚ 28ରୁ 30 ତାରିଖ ପର୍ଯ୍ୟନ୍ତ ଅପେରା ଯାଜ୍ଞସେନୀ ତାର ନାଟକ ମଞ୍ଚସ୍ଥ କରିବ। ଆଜିର ନାଟକ ଗ୍ୟାଙ୍ଗମରପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ ମାର୍ଚ୍ଚ 28ରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅପେରା ରାଜଦରବାର ତାର ନାଟକ ମଞ୍ଚସ୍ଥ କରିବ। ଆଜିର ନାଟକ ଆଖି ପଲକରେ ଖୋଜୁଛି ତତେ। ସିକୋ ରାଜକନିକା, କେନ୍ଦ୍ରାପଡ଼ାରେ 3 ଦିନ ଧରି ଯାତ୍ରା ଗ୍ରାଣ୍ଡ ମହଲ ତାର ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜନୀର ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ। ଆପଣମାନଙ୍କୁ ଜଣେଇଦେଲି ଆଜି 11ଟି ଯାତ୍ରା ପାର୍ଟି କେଉଁ ଜାଗାରେ ନାଟକ ମଞ୍ଚସ୍ଥ କରିଛନ୍ତି ଆଉ ପ୍ରଥମ ରଜନୀ ନାଟକର ନାଁ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରି, କମେଣ୍ଟ କରି ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।